ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି କେମିତି ବନାଉଛି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ଭିଡ଼ିଓଟି ସ୍କିପ୍ କରିବେନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ନେଇଯାଇଛି, ନଡ଼ିଆକୁ ଭାଙ୍ଗି ନେଇଛି, ଦେଖିପାରୁଥିବେ। ତ ନଡ଼ିଆ ଚଟଣି ବନେଇବା ପାଇଁ ଏମିତି ମୁଁ ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଛି ନଡ଼ିଆକୁ, ତ ଦେଖିପାରୁଥିବେ। ଆଉ ଏଥିରେ କ'ଣ କ'ଣ ସବୁ ଆମେ ପକାଇବା ଦେଖାଉଛି। ଏଠି ଭୃସଙ୍ଗ ପତ୍ର ନେଇଯାଇଛି, 2 ପାଖୁଡ଼ା ନେଇଯାଇଛି। ଏଠି ଆମ୍ବୁଲ ନେଇଯାଇଛି, ଛୋଟ ପିଆଜଟେ କାଟିକି ନେଇଯାଇଛି। ଏଠି ରସୁଣ, ତ ମୁଁ ଏଠି ରସୁଣ 4 କୋଲା ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି, ଏଠି ଅଦା ନେଇଯାଇଛି ଆଉ ଲୁଣ ନେଇଛି, ଏଠି ଗୋଟା ଜିରା ନେଇଯାଇଛି। ତ ଚାଲନ୍ତୁ ବନେଇବା ନଡ଼ିଆ ଚଟଣି। ତ ସାଙ୍ଗମାନେ, ନଡ଼ିଆ ଚଟଣି କାହାକୁ ଭଲ ଲାଗେ, କମେଣ୍ଟରେ କହିବେ। ତ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ନଡ଼ିଆକୁ। ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ଏଇଠି ରସୁଣ କୋଲାକୁ ଦେଇଦେଲି, ଛୋଟ ଅଦାଟା ଦେଇଦେବା, କାରଣ ଅଦା ଅଧିକ ଦେବାନି, ଚଟଣିଟା ପିତା ଲାଗିବ। ଏଠି ଗୋଟା ଜିରା ଦେଇଦେଲି, ଜିରାର ଫ୍ଲେଭରଟା ବହୁତ ଭଲ ଲାଗିବ। ତ ଏଇଠି ମୁଁ ଆମ୍ବୁଲ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ନଥିବ, ତେନ୍ତୁଳି ଦେଇପାରିବେ। ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ କଞ୍ଚା ଲଙ୍କା 2ଟା ଦେଇଦେଲି। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତ ଅଧିକ ଲଙ୍କା ଦେବେ। ଆଉ ଅଳ୍ପ ପାଣି ଦେଲି, କାହିଁକିନା ଚଟଣିଟା ଟିକେ ବହଳ ହେଲେ ଭଲ ଲାଗିବ, ପାଣିଆ ଜମା ବି କରିବନି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ସାଙ୍ଗମାନେ ଦେଖନ୍ତୁ, ଚଟଣିଟା ଯେମିତି ହେବା କଥା ସେମିତି ହେଇଛି। ଦେଖନ୍ତୁ, ଜମା ବି ପାଣିଆ ହେଇନି। ଆମେ ଦେଖିକି, ନଡ଼ିଆକୁ ଦେଖିକି ଆମେ ପାଣି ଦେବା। ତ ଯେମିତି ଚଟଣିଟି ହେବା କଥା ସେମିତି ହେଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଲି। ତ ସାଙ୍ଗମାନେ, ଏମିତି ଘରେ ବନାନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ କିଛି ତଡ଼କା ଲଗାଇବା ପାଇଁ, ତ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ରର ଛୁଙ୍କ ଦେଇ ଏଠି ତଡ଼କା ଲଗାଇ ପାରିବେ। ତ ମୁଁ ସେମିତି ନର୍ମାଲି କରିଛି। ନଡ଼ିଆ ଚଟଣିଟି ବହୁତ ଟେଷ୍ଟି ଲାଗିବ। ତ ନଡ଼ିଆ ଚଟଣିକି ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଲି। ତ ଦେଖନ୍ତୁ, ନଡ଼ିଆ ଚଟଣି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି ଆମର। ବେଶୀ ସମୟ ବି ଲାଗିବନି, ବହୁତ କମ୍ ସମୟରେ ନଡ଼ିଆ ଚଟଣି ଆମେ ବନେଇ ପାରିବା। ତ ଏମିତି ଚଟଣି ବନେଇକି ସମସ୍ତେ ଖାଆନ୍ତୁ। ପଖାଳ ସହିତ ହଉ, ଗରମ ଭାତ ସହିତ ହଉ, ଯେମିତି ବି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଯାହା ବି ନୂଆ ଭିଡ଼ିଓ ମୁଁ ବନେଇବି, ସର୍ବପ୍ରଥମେ ଆପଣମାନଙ୍କ ସହିତ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।